ଯେତେବେଳେ ନିଶା ମହାରଣା କହିଦଉଛି କାହିଁକି ନା ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯାଉଛି। ସେ କଣ ପାଇଛି ଦିଟା ଏଡିକି ଏଡିକି। ଆଚ୍ଛା ଅବିକା ନ୍ୟୁଜ ବାଲା କଣ ଏତେ ଶସ୍ତା ଭାଇ? ତମର ଯଦି ଗୋଟେ ନ୍ୟୁଜ କମ୍ୟୁନିଟି ଅଛି କମ ସେ କମ ସେତିକିଟା ଗୋଟେ ରଖ, ରେଞ୍ଜ ରଖ କି ନାଇଁ ଆମେ ଏତିକି ଭିତରୁ ନ୍ୟୁଜ ଦେଖାଯିବ, ବାକି ତକ ନ୍ୟୁଜରେ ଗଣାଯିବ ନାହିଁ। ଆଉ ଯେତେ ସବୁ ନ୍ୟୁଜ ପଛକରେ ଲେଖିଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ, କାରଣ ଏଇ ନ୍ୟୁଜ ଲେଖିକି ଏମିତିଆ ପ୍ରସାର କରିବା ଦ୍ୱାରା ଆମର ନ୍ୟୁଜର ଇମେଜ ଖରାପ ହଉଛି। I am coming. ତ ଜୟ ଜଗନ୍ନାଥ ମୋ ଭାଇ। ଏବେ ଅରିନ୍ଦମ ସାର୍ଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ କି ସେ ତାଙ୍କ ଉପରେ ବହୁତ ସାରା ନ୍ୟୁଜ୍ ରିପୋର୍ଟର କ'ଣ କରିଛନ୍ତି ନା ତାଙ୍କୁ ଚାରିଣି ଆଠଣି ଡାକୁଛନ୍ତି ଆଉ କହୁଛନ୍ତି ଆସେ ଆସେ ଚାଉଳ ନେଇଯିବୁ। କିନ୍ତୁ ପ୍ରଥମେ ଆମେ ଅରିନ୍ଦମ ସାର୍ଙ୍କର ସେଇ ବାଇଟ୍ଟା ଶୁଣିବା, ତାଙ୍କୁ ସେଇ ହିସାବରେ ରିପ୍ଲାଇଟା ଦେବା। এই যে কিছু নিউজ চ্যানেল অଛନ୍ତି সে নিউজ বজাইলে গোটে ভিউ গলে তাଙ୍କର চারଣା আঠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ। ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। ତ ଯେମିତିକି ଦେଖିପାରୁଥିବେ ଅରିନ୍ଦମ ସାର୍ ଯେଉଁ କଥାଟି କହିଲେ, ଆଉ ସେଇ କଥାଟି ଯେତେ ସବୁ ଅଛନ୍ତି ରିପୋର୍ଟର ତାଙ୍କ ଗାଣ୍ଡିରେ ପଶିଯାଇଛି। ଆଉ ହଁ, ଆଉ ପଶିଗଲା ପରେ ତାଙ୍କ ରିଆକ୍ସନ ଏଇଭଳିଆ। ଭାଇ ଆଚ୍ଛା ଚାରିଣି ବଳିଛି ନେଇ ଯାଆନ୍ତୁ। ନିଅ ଭାଇ କଣ କହିବେ? ଭାଇ ତାଙ୍କ ରିଆକ୍ସନ ପରେ ମୁଁ ଏତିକି କହିବି ଆମ ରିପୋର୍ଟର ଭାଇମାନଙ୍କୁ, ଭାଇ ତମ ରକ୍ତ ଯଦି ପ୍ରକୃତରେ ଗରମ ହଉଛି କି ତମ ଚ୍ୟାନେଲ ନାଁ ତ ମେନସନ କରାହେଇନି, ଭାଇ ତମ ଚ୍ୟାନେଲ ନାଁ ମେନସନ କରାହେଇନି, ଫିର ବି ତମେ ଏକଜୁଟ ହେଇକି ଗାଣ୍ଡି ଦେଖେଇଦେଲ, ସରି ଗାଣ୍ଡି ମାରିଦେଲ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଭଲସେ କ୍ଲିୟର କରିଦେବି, ଭାସ୍କର ନ୍ୟୁଜ ଆଉ ଗୋଟେ ଅଛି କ'ଣ କି ନ୍ୟୁଜ ମୋର ଠିକ୍ସରେ ମନେ ନାହିଁ, ବଟ୍ ଏମିତି କିଛି ଭାଡ଼ୁଆ ନ୍ୟୁଜକୁ ତମେ ଆଜି ଯାଏଁ ବ୍ୟାନ୍ କରିପାରିଲ ନାହିଁ। ସେ ନ୍ୟୁଜ ନାଁରେ XXX ବି ଦେଖାଇଦେଲେ ବି ଲୋକ ନ୍ୟୁଜ ଭାବିକି ଦେଖି ଦଉଛନ୍ତି, କିନ୍ତୁ ସେଥିରେ ନ୍ୟୁଜର ଇମେଜ ଖରାପ ହଉନାହିଁ। ସେଥିରେ ଯେତେବେଳେ କିଛି ୱାର୍ଡ ଲଗାଲା କିଛି ଚ୍ୟାନେଲରେ, କିନ୍ତୁ ଏଇ କିଛି ଚ୍ୟାନେଲ ଭିତରେ ଏଇ କିଛି ଚ୍ୟାନେଲ ପଳେଇ ଆସିଲେ ଗାଣ୍ଡି ଦେଖିବା ପାଇଁ। ଭାଇ ତମମାନଙ୍କୁ ଟିକେ ଯଦି ଶରମ ଲାଗୁଛି ତାହେଲେ ଗୋଟେ କାମ କର, ତମ ନ୍ୟୁଜ ଡିପାର୍ଟମେଣ୍ଟକୁ ନିଜେ ଖରାପ କରୁଛନ୍ତି। ଯିଏ ଯାଇକି ଯୋଉଠି ଗୋଟେ ଗରିବ ଗୁରୁବା ନ ମାନେ ହଇରାଣ ହଉଛନ୍ତି ସେଠି ଭିଡିଓ ବନାଯିବ ନାହିଁ। କୋଉ ସେଲିବ୍ରିଟି କୋଉ କମ୍ପାନୀର ଚଢି ପିନ୍ଧୁଛି, କୋଉ ସେଲିବ୍ରିଟି କୋଉ କମ୍ପାନୀର ସିଗାରେଟ ଟାଣୁଛି, କୋଉ ସେଲିବ୍ରିଟି କୋଉ କମ୍ପାନୀର ତମାକୁ ଖାଉଛି, ତାକୁ ତମେ ଦେଖେଇବ ୱିଥ୍ ତାଙ୍କ ସହିତ ଯୋଉ ଜିନିଷର ମାନେ ପ୍ରମୋଟ କରିକି ଆଣିକି ନ୍ୟୁଜରେ ଦେଖେଇବ, ଯୋଉଟା କି ଲୋକ ଯୁବପିଢି ଖାଇ ପିଇକି ଆଗକୁ ବଢିବେ, ଛୋଡିବେ, ମରିବେ। ଠିକ ଅଛି, ମୁଁ ଜାଣିଛି କିଛି ଲୋକଙ୍କୁ ଏଇ କଥା ଖରାପ ଲାଗିପାରେ, କିନ୍ତୁ ଭାଇ ଏଇ କଥାଟି ଖରାପ ଲାଗିଲେ ବି ସତ। ଆଉ ରହିଲା, ମୁଁ ହୁଏତ ତ ତାଙ୍କ କଥା ତମ ଗାଣ୍ଡିରେ ବାଜୁ, ଠିକ ଅଛି, କିନ୍ତୁ ଏତିକି ତ ବାଜିଥିବ ଯେତେବେଳେ ନିଶା ମହାରଣା କହିଦଉଛି। କାହିଁକି ନା ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯାଉଛି। ସେ କଣ ପାଇଛି ଦିଟା ଏଡିକି ଏଡିକି, ମାନେ ତା ଦେହ ହାତ ପୁରା ସିରି ସିରି ହେଇଗଲା, ତାର ଉଠିଗଲା, ସେ ପଳେଇଗଲା ପେଣ୍ଡାଲ ଛାଡିକି। ଆଚ୍ଛା ଅବିକା ନ୍ୟୁଜ ବାଲା କଣ ଏତେ ଶସ୍ତା ଭାଇ? ତମର ଯଦି ଗୋଟେ ନ୍ୟୁଜ କମ୍ୟୁନିଟି ଅଛି କମ ସେ କମ ସେତିକିଟା ଗୋଟେ ରଖ, ରେଞ୍ଜ ରଖ କି ନାଇଁ ଆମେ ଏତିକି ଭିତରୁ ନ୍ୟୁଜ ଦେଖାଯିବ, ବାକି ତକ ନ୍ୟୁଜରେ ଗଣାଯିବ ନାହିଁ। ଆଉ ଯେତେ ସବୁ ନ୍ୟୁଜ ପଛକରେ ଲେଖିଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ, କାରଣ ଏଇ ନ୍ୟୁଜ ଲେଖିକି ଏମିତିଆ ପ୍ରସାର କରିବା ଦ୍ୱାରା ଆମର ନ୍ୟୁଜର ଇମେଜ ଖରାପ ହଉଛି। ବଟ୍ ନାଇଁ, ସେ ଦୁଧ ପୁଧା ଦେଖେଇକି ନ୍ୟୁଜ କହିକି ନେବେ, ସେଥିରେ ତମର ପ୍ରୋବ୍ଲେମ ହବନି। କୋଉଥିରେ ଯଦି କିଏ କିଛିଟା ୟୁଜ କରିବେ, କେବଳ କିଛିଟା ଚ୍ୟାନେଲ ଭ୍ୟୁ ନଉଛନ୍ତି, ଚାରିଣି ଆଠଣି ପାଉଛନ୍ତି, ସେତିକିରେ ସମସ୍ତଙ୍କ ଗାଣ୍ଡି ପୋଳା ଜଳା। ଭାଇ ମୁଁ ଏଥିରେ କହିବାର କାରଣ ଏଇଆ କି ତମ ମାନେ ବୁଝିବା ଦରକାର, ଯଦି କିଛି ଭେଷଡ଼ ନ୍ୟୁଜ ଯାଇକି ମାନେ ବୁମ୍ ନୁହଁ ତ ପର୍ସନାଲ ବାଣ୍ଡ ନେଇକି ଦେଖେଇ ଦଉଛନ୍ତି ଆଇଟମ ଗାଲକ ଆଗରେ, ଆଉ କିଛି ଘଇତା ଛାଡି ତାଙ୍କ ଆଗରେ ବୁମ୍ ଦେଖେଇ ଦଉଛନ୍ତି, କାରଣ ବୁମ୍ର ଇଜ୍ଜତ ଗୋଟେ ନ୍ୟୁଜ ରିପୋର୍ଟର ମାନେ ବୁଝନ୍ତି। କିନ୍ତୁ ଯେକୌଣସି ଲୋକ ଯଦି ବୁମ୍ ଧଇଲା ତାକୁ ରିପୋର୍ଟର କ'ଣ କୁହାଯିବ? ରିପୋର୍ଟର କୁହାଯିବ? ଆପଣ ମାନେ କମେଣ୍ଟରେ କୁହନ୍ତୁ। ଆଉ ରହିଲା ଭାଇ, ଶେଷରେ ଏତିକି କହିବି, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଛି ବା ଖରାପ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ରହିଲା ଯଦି ତମକୁ ଲାଗୁଛି ତମେ ଠିକରେ ଇଜ୍ଜତ ପାଉନ ଏମିତିଆ କିଛି ଭାଡୁଆ ଚ୍ୟାନେଲକୁ ଗାଣ୍ଡିରେ ଗୋଇଠା ମାରି ପାଟିରେ ବିସ୍କୁଟ ଦେଇ ବାହାର କରନ୍ତୁ ଏବଂ କୁହନ୍ତୁ ଆପଣ ଯଦି ଭଲ ଭିଡିଓ ବନେଇବେ ଦେନ୍ ନ୍ୟୁଜ ଲେଖନ୍ତୁ ଲାଷ୍ଟରେ ନ୍ୟୁଜ ଲେଖନ୍ତୁ ନହେଲେ ଖାଲି ଯୋଉ ଚ୍ୟାନେଲ ମନେକର ଭାସ୍କର ନ୍ୟୁଜ ଓନ୍ଲି ଭାସ୍କର ତ ବୁଝି ଯାଉଛନ୍ତି ରହିଲି ଜୟ ଜଗନ୍ନାଥ।